ବୋକା ବାଘ, ବ୍ରାହ୍ମଣ ଏବଂ ଚତୁର ବିଲୁଆ। ଥରେ ଏକ ବାଘ ପିଞ୍ଜରାରେ ପଡ଼ିଯାଇଥିଲା। ସେ ସେଇ ପିଞ୍ଜରା ଦେଇ ବାହାରକୁ ଯିବା ପାଇଁ ବୃଥା ଚେଷ୍ଟା କଲା ଏବଂ ଯେତେବେଳେ ସେ ବିଫଳ ହେଲା, କ୍ରୋଧ ଏବଂ ଦୁଃଖରେ ପଡ଼ି ଚିତ୍କାର କଲା। ସୌଭାଗ୍ୟବଶତଃ ଏକ ବ୍ରାହ୍ମଣ ଆସିଲା। ହେ ବ୍ରାହ୍ମଣ, ମତେ ଏ ଗୁମ୍ଫାରୁ ବାହାର କର। ନା ମୋର ବନ୍ଧୁ, ଯଦି ମୁଁ ଏପରି କରିବି ବୋଧ ହୁଏ ମତେ ତମେ ଖାଇଦବ। ଆଦୌ ନୁହେଁ ବ୍ରାହ୍ମଣ, ଅପରପକ୍ଷେ ମୁଁ ସର୍ବଦା କୃତଜ୍ଞ ହେବା ଉଚିତ ଏବଂ ତୁମର ଦାସ ଭାବରେ ସେବା କରିବା ଉଚିତ। ଯେତେବେଳେ ବାଘଟି କାନ୍ଦି କାନ୍ଦି ଶପଥ କଲା, ସେତେବେଳେ ଭଲ ବ୍ରାହ୍ମଣର ହୃଦୟ ନରମିଗଲା ଏବଂ ଶେଷରେ ସେ ପିଞ୍ଜରାର କବାଟ ଖୋଲିବାକୁ ରାଜି ହେଲା। ବାଘଟି ବାହାରିଲା ଏବଂ ଗରିବ ବ୍ରାହ୍ମଣଟିକୁ ଧରି କହିଲା, ତୁମେ କେତେ ମୂର୍ଖ! ମତେ ବର୍ତ୍ତମାନ ତୁମକୁ ଖାଇବାରେ କିଏ ଅଟକେଇବ? କାରଣ ଏତେ ଦିନ ଧରି ମୁଁ ଏଠାରେ ରହିବା ପରେ ବହୁତ ଭୋକିଲା ଅଛି। ବ୍ରାହ୍ମଣ ତା ନିଜ ଜୀବନ ପାଇଁ ନିବେଦନ କଲା, କିନ୍ତୁ ବାଘ ସେସବୁ ଶୁଣିଲା ନାହିଁ। ଶେଷରେ ବାଘ ରାଜି ହେଲା ଯେ ଯଦି ବ୍ରାହ୍ମଣ 3 ଜଣଙ୍କୁ ପଚାରି ପାରନ୍ତି ଯେ ବାଘ ତା ସହ ଅନ୍ୟାୟ କରୁଛି କି ନାହିଁ। ଯଦି ସେମାନଙ୍କ ମଧ୍ୟରୁ ଜଣେ ରାଜି ହେବ, ତେବେ ବାଘ ତାକୁ ଖାଇବ ନାହିଁ, ବରଂ ତାକୁ ଯିବାକୁ ଦେବ। ତେବେ ବ୍ରାହ୍ମଣ ବାହାରି ଗଲା ଜଣ ଜଣ କରି ସମସ୍ତଙ୍କୁ ପଚାରିବାକୁ। ବ୍ରାହ୍ମଣ ପ୍ରଥମେ ଏକ ଓସ୍ତ ଗଛକୁ ପଚାରିଲା, ତୁମେ କ'ଣ ଅଭିଯୋଗ କରିବ? ମୁଁ ଏହି ବାଟରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ଛାଇ ଓ ଆଶ୍ରୟ କ'ଣ ଦେଉନାହିଁ? କିନ୍ତୁ ସେମାନେ ପ୍ରତିବଦଳରେ କ'ଣ କରୁଛନ୍ତି? ମୋର ଶାଖା ଛିଣ୍ଡାଇ ତାଙ୍କ ଗାଈ ଗୋରୁଙ୍କୁ ଖାଇବାକୁ ଦେଉଛନ୍ତି। ଏଠାରେ ତମେ ମୋ ପାଖରେ ଠିଆ ହୋଇ ଚିତ୍କାର କର ନାହିଁ। ତାପରେ ଦୁଃଖିତ ବ୍ରାହ୍ମଣ ଅଧିକ ଦୂରକୁ ଚାଲିବାକୁ ଲାଗିଲା ଏବଂ ବାଟରେ ଏକ ମଇଁଷିକୁ କୂଅର ଚକ ବୁଲାଉଥିବାର ଦେଖିଲା। କିନ୍ତୁ ସେ କୌଣସି ଭଲ ଉତ୍ତର ପାଇଲା ନାହିଁ, କାରଣ ମଇଁଷିଟିର ଉତ୍ତର ଥିଲା, ତୁମେ କୃତଜ୍ଞତା ଆଶା କରିବା ମୂର୍ଖାମି। ମତେ ଦେଖ, ଯେତେବେଳେ ମୁଁ କ୍ଷୀର ଦେଲି, ଲୋକମାନେ ମତେ କପା, ବିହନ ଏବଂ ତେଲ ପିଠା ଖାଇବାକୁ ଦେଲେ, କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ବୁଢ଼ା ହୋଇଗଲି, ସେମାନେ ମତେ ଏଠାରେ ବାନ୍ଧି ଖାଦ୍ୟ ପାଇଁ ଅଳିଆ ଆବର୍ଜନା ଦଉଛନ୍ତି। ବ୍ରାହ୍ମଣ ଆହୁରି ଦୁଃଖୀ ହୋଇଗଲା ଏବଂ ସେ ରାସ୍ତାକୁ ତାର ମତାମତ ଦେବାକୁ କହିଲା। ରାସ୍ତା କହିଲା, ଆପଣ ମୋ ଠାରୁ କିଛି ଆଶା କରିବା ମୂର୍ଖାମି। ମୁଁ ଏଠାରେ ସମସ୍ତଙ୍କ ପାଇଁ ଉପଯୋଗୀ। ଧନୀ, ଗରିବ, ଛୋଟ ଏବଂ ପଶୁ ପକ୍ଷୀ ସମସ୍ତେ ମତେ ଏଠାରେ ଦଳା ଚକଟା କରି ମୋରି ଉପରେ ଚାଲି ଯାଆନ୍ତି। ଏମିତି ସବୁ ଉତ୍ତର ଶୁଣି ବ୍ରାହ୍ମଣ ବହୁତ ଦୁଃଖରେ ଫେରି ଯାଉଥିଲା ଏବଂ ରାସ୍ତାରେ ସେ ଏକ ବିଲୁଆକୁ ଭେଟିଲା, ଯିଏ ତାଙ୍କୁ ପଚାରିଲା, ହେ ବ୍ରାହ୍ମଣ, ତମେ ଏପରି ଦୁଃଖିତ କାହିଁକି ଦେଖାଯାଉଛ? ଯାହା ସବୁ ଘଟିଥିଲା ବ୍ରାହ୍ମଣ ବିଲୁଆକୁ ବିସ୍ତାର ଭାବେ କହିଲା। କେତେ ଦ୍ୱନ୍ଦ୍ୱପୂର୍ଣ୍ଣ! ତୁମେ ମତେ ପୁନର୍ବାର କହିପାରିବ କି? କାରଣ ସବୁ କିଛି ଗୋଳିଆ ଘଣ୍ଟା ହେଲା ଭଳିଆ ଲାଗୁଛି। ବ୍ରାହ୍ମଣ ସବୁ ବିଷୟ ଗୁଡ଼ିକୁ ପୁଣି ଥରେ କହିଥିଲା, କିନ୍ତୁ ବିଲୁଆ ଏକ ବିଭ୍ରାନ୍ତିକର ଢଙ୍ଗରେ ମୁଣ୍ଡ ହଲାଇଲା ଏବଂ କିଛି ବୁଝିପାରିଲା ନାହିଁ। ତେଣୁ ସେ ଦୁଃଖର ସହ ବ୍ରାହ୍ମଣକୁ କହିଲା, ମତେ ଏସବୁ ବହୁତ ଅଦ୍ଭୁତ ଲାଗୁଛି। ଏହା ଗୋଟେ କାନରେ ଯାଇ ଆର କାନରେ ମୋର ବାହାରି ଯାଉଛି। ମୁଁ ଯେଉଁଠାରେ ଏସବୁ ଘଟଣା ଘଟିଛି ସେ ସ୍ଥାନକୁ ଗଲା ପରେ ବୋଧ ହୁଏ ଏଇ ସବୁ କଥା ବୁଝିପାରିବି। ତେଣୁ ସେମାନେ ବାଘ ଥିବା ସ୍ଥାନକୁ ଫେରିଗଲେ, ଯେଉଁଠାରେ ବାଘ ବ୍ରାହ୍ମଣକୁ ଅପେକ୍ଷା କରିଥିଲା। ବ୍ରାହ୍ମଣକୁ ଦେଖି ବାଘଟି ଚିତ୍କାର କଲା, ହେ ବ୍ରାହ୍ମଣ, ତମେ ବହୁତ ବିଳମ୍ବ କରିଦେଲ। ଏବେ ଆସ, ମୁଁ ମୋର ରାତ୍ରି ଭୋଜନ ଆରମ୍ଭ କରିବି। ରାତ୍ରି ଭୋଜନ କଥା ଶୁଣି ବ୍ରାହ୍ମଣ ଭୟରେ ଥରଥର ହୋଇ କହିଲା, ଆପଣଙ୍କୁ ବିଲୁଆ ଦେଖା କରିବାକୁ ଆସିଛି। ହେ ପ୍ରଭୁ, ମତେ 5 ମିନିଟ୍ ଦିଅ, ଯାହା ଫଳରେ ମୁଁ ଏଠାରେ ବିଲୁଆକୁ ବୁଝାଇବି, ଯିଏ ବୁଦ୍ଧିରେ ଟିକେ କମ୍ ଅଟେ। ବାଘ ରାଜି ହେଲା ଏବଂ ବ୍ରାହ୍ମଣ ପୁରା କାହାଣୀକୁ ପୁନର୍ବାର ଆରମ୍ଭ କଲା ଏବଂ ଗୋଟିଏ ବି ତଥ୍ୟ ଛାଡ଼ିଲା ନାହିଁ। ସବୁ
ଯୋଉ ଭଳି ଭାବରେ ଘଟଣା ହୋଇଥିଲା ସେଇ ସବୁକୁ ବୁଝାଇଲା। ବିଲୁଆଟି ପୁଣି ଥରେ ଚିତ୍କାର କଲା ଏବଂ କହିଲା, ଓହୋ, ମୋ ମୁଣ୍ଡ ବୋଧେ କାମ କରୁନି। ମତେ ଦେଖିବାକୁ ଦିଅନ୍ତୁ, ଏହା କିପରି ଆରମ୍ଭ ହେଲା। ତମେ ପିଞ୍ଜରରେ ଥିଲ ଏବଂ ବାଘଟି ବୁଲିବାକୁ ଆସିଥିଲା। ଓହୋ, ତମେ କେତେ ମୂର୍ଖ! ମୁଁ ପିଞ୍ଜରାରେ ଥିଲି। ଭୟଭୀତ ହୋଇ ଥରିଥିବାର ଛଳନା କରି ବିଲୁଆଟି ପୁଣି ଥରେ କହିଲା, ହଁ ହଁ ହଁ, ଆପଣ ପିଞ୍ଜରରେ ଥିଲେ। ନା, ମୁଁ ନୁହେଁ। ଓ, ମୋ ଜ୍ଞାନ କେଉଁଠାରେ ଅଛି? ଦେଖିବା। କିଏ ଥିଲା? ବାଘଟି? ନା, ବ୍ରାହ୍ମଣଟି? ନାଇଁ, ଗୁହାଳରେ ବୁଲିକୁ ଆସିଥିଲା। ନା, ମୋର ମନେ ରହୁନି। ଆଚ୍ଛା, ଠିକ ଅଛି। ତମେ ଖାଇବା ଆରମ୍ଭ କର, କାରଣ ମୁଁ ଏସବୁ ବୋଧେ ବୁଝିପାରିବି ନାହିଁ। ବିଲୁଆର ମୂର୍ଖତା ଉପରେ ବାଘ ରାଗିଯାଇ ତାକୁ କହିଲା, ହଁ, ତୁମେ ବୁଝିପାରିବ। ମୁଁ ତୁମକୁ ଦେଖାଇବି। ଏଠାରେ ଦେଖ, ମୋ ବାଘ। ସିଏ ହେଉଛି ବ୍ରାହ୍ମଣ। ଏହା ହେଉଛି ପିଞ୍ଜରା। ମୁଁ ପିଞ୍ଜରାରେ ଥିଲି। ଏବେ ତମେ ବୁଝିପାରୁଛ ତ? ନା ପ୍ରଭୁ, ଦୟାକରି ଆଉଥରେ କୁହନ୍ତୁ, ଆପଣ କିପରି ପ୍ରବେଶ କଲେ? ମୋ ମୁଣ୍ଡ ଘୁରିବାକୁ ଲାଗିଲାଣି। ଦୟାକରି କ୍ରୋଧ କରନ୍ତୁ ନାହିଁ, କିନ୍ତୁ କୁହନ୍ତୁ, କିପରି ଏହା ସମ୍ଭବ ହେଲା? ଏହାପରେ ବାଘଟି ଧୈର୍ଯ୍ୟ ହରାଇଲା ଏବଂ ସଙ୍ଗେ ସଙ୍ଗେ ପିଞ୍ଜରାକୁ ଡେଇଁ ପଡ଼ିଲା। ଏହିପରି ଦେଖିଲ ତ? ବର୍ତ୍ତମାନ ତୁମେ ବୁଝିପାରିଲ କି ନାହିଁ? ବର୍ତ୍ତମାନ ସଙ୍ଗେ ସଙ୍ଗେ ବିଲୁଆଟି ପିଞ୍ଜରାର କବାଟକୁ ବନ୍ଦ କରିଦେଲା ଏବଂ କହିଲା, ଏବେ ମୁଁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲି। ଯଦି ତୁମର ଅନୁମତି ଥାଏ, ତେବେ ତମେ ଏଠାରେ ସାରା ଜୀବନ ପାଇଁ ରୁହ। ଏହିପରି ଭାବରେ ବିଲୁଆଟି ବ୍ରାହ୍ମଣକୁ ବାଘ ମୁହଁରୁ ଖସିଯିବାରେ ସାହାଯ୍ୟ କଲା। ଏହି କାହାଣୀରୁ ଆମେ ଶିକ୍ଷା ଲାଭ କରୁ ଯେ ଯେକୌଣସି ବିଚାର ସର୍ବଦା ଉଚିତ ଚିନ୍ତା ପରେ ଦିଆଯିବା ଉଚିତ।